ଆଜି ମୁଁ ଅନୁରୋଧ କରିଥିଲି କେନ୍ଦ୍ରୀୟ ଗ୍ରାମୀଣ ବିକାଶ ତଥା ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ଆମର ବରିଷ୍ଠ ନେତା ମାନନୀୟ ଗିରିରାଜ ସିଂଜୀଙ୍କୁ ଗୋଟିଏ ଓଡ଼ିଶା ସରକାରଙ୍କୁ ଇନଭଲ୍ଭ କରିକି ଗୋଟିଏ ବୈଠକ କରିବା ପାଇଁ ଗୋଟିଏ ମିଟିଂ ରିଭ୍ୟୁ ମିଟିଂ କରିବା ପାଇଁ ତାଙ୍କ ନିମନ୍ତ୍ରଣ କ୍ରମେ ଓଡ଼ିଶାର ପଞ୍ଚାୟତିରାଜ ତଥା ପାନୀୟ ଜଳ ବିଭାଗର ମନ୍ତ୍ରୀ ଆଦରଣୀୟ ପ୍ରଦୀପ ଅମାନ୍ତ ମହାଶୟ ଆଜି ଏ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟଙ୍କର ବରିଷ୍ଠ ଅଧିକାରୀମାନେ ଉଭୟ କେନ୍ଦ୍ର ରାଜ୍ୟର ସଚିବ ମହୋଦୟମାନେ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଗତ 2-2.5 ବର୍ଷ ହେଲା ଗୋଟିଏ ଡେଡ଼ଲକ୍ ହୋଇକି ଅବସ୍ଥାରେ ଅଛି। 2018 ମସିହା ପରେ ଭାରତ ସରକାର ଯେଉଁ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଥିଲେ ଯେ 2022 ସୁଦ୍ଧା ସବୁ ଗରିବଙ୍କ ଘରେ ପକ୍କା ଘର ବନେଇବା, ସେଇଟାରେ ଗୋଟେ ବିଚ୍ୟୁତି ଓଡ଼ିଶାରେ ହେଇଥିଲା। 2018 ମସିହାରୁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପରେ କୌଣସି ନା କୌଣସି କାରଣରୁ ଓଡ଼ିଶା ସରକାର ସେଥିରେ ନାଁ ପଠାଇ ପାରିନଥିଲେ। ପରେ ପୁଣି 2019ରେ ଫନି ଆସିଲା, ଫନିରେ ବି ଆମେ ସେତେବେଳେ ପୋର୍ଟାଲ ଖୋଲିଲୁ ଭାରତ ସରକାରଠୁ, ସେଠି ବି ଯେଉଁ ସବୁ ନାଁ ଆସିଲା ତାକୁ ନେଇକି ବିଭିନ୍ନ ଆପତ୍ତି, ଅଭିଯୋଗ, ବିଭିନ୍ନ ମତ, ପକ୍ଷ ବିପକ୍ଷ ସବୁ ହେଲା। ଭାରତ ସରକାର ତାକୁ ନେଇକି ଗୋଟିଏ ଟିପ୍ପଣୀ ବି ଦେଇଥିଲେ, ଅନୁସନ୍ଧାନ କରିଥିଲେ, ଟିପ୍ପଣୀ ଦେଇଥିଲେ, ରାଜ୍ୟ ସରକାରଙ୍କ ଆଗରେ ସେଗୁଡ଼ିକ ଥିଲା, ଯାହା ଉପରେ ଆଜି ଗୋଟେ ସବିସ୍ତାର ଆଲୋଚନା ହେଲା, ଯାହା ବିଷୟରେ ଉଭୟ ବିଭାଗୀୟ ବରିଷ୍ଠ ମନ୍ତ୍ରୀ ତା'ର ସ୍ପଷ୍ଟତା ଆପଣଙ୍କ ଆଗରେ ରଖିଲେ। ଆଜି ଯେଉଁଟା ନିଷ୍ପତ୍ତି ହେଲା, ଯେଉଁଟା ମୋର ବଡ଼ ଆଗ୍ରହ ଥିଲା ଯେ ଓଡ଼ିଶା ପାଇଁ ଏ ବର୍ଷ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଆଉ ଆମ ଦଳର ନେତା ଗିରିରାଜ ସିଂଜୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଏ ବର୍ଷ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 48,000 କୋଟି ଟଙ୍କା ଦେଶ ପାଇଁ ରଖିଛନ୍ତି। 48,000 କୋଟି ଟଙ୍କାରୁ ଓଡ଼ିଶା ପାଇଁ କେବଳ, ଦେଶ ପାଇଁ 48,000 କୋଟି ଟଙ୍କା, ଓଡ଼ିଶା ପାଇଁ କେବଳ 7,000 କୋଟି ଟଙ୍କା, ଇଏ କମ୍ କଥା ନୁହେଁ। 48,000ରୁ 7,000 କେବଳ ଓଡ଼ିଶା ପାଇଁ। ଓଡ଼ିଶାରେ 2 ପ୍ରକାର ଘର ନିରୂପଣ କରାଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ଲସ୍ ପୋର୍ଟାଲରେ। ପାଖାପାଖି 8 ଲକ୍ଷ ଘରର ଯୋଡ଼ା ଯାଇପାରିବ। ତା ଛାଡ଼ିକି ଫନିରେ ବି ଆହୁରି ଲକ୍ଷାଧିକ ଘର ଯୋଡ଼ା ଯାଇପାରିବ, ମାନେ 9-10 ଲକ୍ଷ ଘର ଓଡ଼ିଶାକୁ ମିଳିବାର ସମ୍ଭାବନା ଅଛି। ତା ପାଇଁ ପଇସା ବି ଭାରତ ସରକାର ରଖିଛି, କିନ୍ତୁ ଭାରତ ସରକାର ଗୁଡ଼ିଏ ପ୍ରାସଙ୍ଗିକ ସର୍ତ୍ତ ବି ରଖିଛନ୍ତି ଓଡ଼ିଶାର ଅନୁଭବକୁ ନେଇକି, ପାରଦର୍ଶିତା ପାଇଁ ସଠିକ୍ ସମୟରେ। ଅନେକ ଆଜି ସମୀକ୍ଷାରୁ ଜଣାପଡ଼ିଲା ଅନେକ ଘର ଆରମ୍ଭ ହୋଇକି ପୁରା ହେଉନାହିଁ। ସରକାରଙ୍କ ପାଖରେ ଟଙ୍କା ଅଛି, ଭାରତ ସରକାର ଟଙ୍କା ପଠାଇ ଦେଇଛନ୍ତି, କିନ୍ତୁ ସେ ଟଙ୍କା କାମରେ ଆସୁନାହିଁ ତ୍ୱରିତ କରିବା ପାଇଁ, ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ। ୟାର ଯେଉଁ ଅଲ୍ ଇଣ୍ଡିଆ ସ୍କିମ୍ ଅଛି, ସେଣ୍ଟ୍ରାଲ୍ ସ୍କିମ୍ ଅଛି, ୟାର ନାଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତା'ର ନାମାନ୍ତରଣଠୁ ଆରମ୍ଭ କରିକି ତା'ର କ୍ରିୟାନ୍ୱୟନ ପର୍ଯ୍ୟନ୍ତ, ହିତାଧିକାରୀ ବଛା ହେବାଠୁ ଆରମ୍ଭ କରିକି ଆଜି ଉଭୟ ସରକାର ନିଷ୍ପତ୍ତି କଲେ ଏ ଯେଉଁ ଘର ଯେଉଁମାନଙ୍କୁ ଦିଆଯିବ ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବା ଦରକାର, ସାରା ଓଡ଼ିଶାର ହିତାଧିକାରୀ ହୋଇଥିବା ଦରକାର। ମନ୍ତ୍ରୀଙ୍କ ନିଜ ଜିଲ୍ଲା ବହୁତ ଖାଲି ପଡ଼ିଛି ଏବେ ଆବାସ ପ୍ଲସ୍ ପୋର୍ଟାଲରେ, ପୁରା ଓଡ଼ିଶାର ଗରିବ ଅଞ୍ଚଳ ଖାଲି ପଡ଼ିଛି। ତେଣୁ ଆଜି ରାଜ୍ୟ ସରକାରଙ୍କ ବି ସେଇଟା ଅନୁରୋଧ ଥିଲା, ଭାରତ ସରକାର ବି ସେଇଟାକୁ ସହୃଦୟତା ସହକାରେ ଗ୍ରହଣ ବି କରିନେଲେ। ମୁଁ ଭାବୁଛି ଆଉ ଉଭୟ ସରକାର ଗୋଟିଏ ପ୍ରସ୍ତାବ ଦେଲେ କେନ୍ଦ୍ରୀୟ ମନ୍ତ୍ରୀ ଯେ ଆପଣମାନେ ପାରଦର୍ଶୀ ପ୍ରକ୍ରିୟା ଆପଣେଇକି ଏସବୁ ଘରର ହିତାଧିକାରୀମାନଙ୍କୁ ଚୟନ କରନ୍ତୁ। ଯେଉଁ ଘରଗୁଡ଼ିକ ଦିଆଯାଇଛି ସେଥିରୁ ଦୁର୍ନୀତି କରିଥିବା ଲୋକମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଚାଲୁ ରହୁଥିବା ଘରଗୁଡ଼ିକ କମ୍ପ୍ଲିଟ୍ କରନ୍ତୁ, ଆଉ ଶୀଘ୍ରାତିଶୀଘ୍ର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରନ୍ତୁ। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଉଭୟ ମିଶିକି
ଅମୃତ ମହୋତ୍ସବ ଅବସରରେ ଓଡ଼ିଶାର ପାଖାପାଖି 10 ଲକ୍ଷ ଘରଙ୍କୁ ହିତାଧିକାରୀମାନଙ୍କୁ ନୂଆ ଘର ଦିଅନ୍ତୁ ପାଖାପାଖି ଏକ୍ଜାକ୍ଟଲି ଯେତେବେଳେ ଏନ୍ୟୁମେରେସନ୍ ହେବ ସର୍ଭେ ହେବ ଏପଟ ସେପଟ ହେଇପାରେ କିନ୍ତୁ ମୋର ଅନୁମାନ ବିବାଦ ଥିଲା ଆଜି ଭାରତ ସରକାର କିଛି ସର୍ତ୍ତ ରଖିଛନ୍ତି ଓଡ଼ିଶା ସରକାର ତାକୁ ନୀତିଗତ ଭାବେ ବିଭାଗୀୟ ମନ୍ତ୍ରୀ ତଥା ତାଙ୍କର ବରିଷ୍ଠ ଅଧିକାରୀମାନେ ତାକୁ ଗ୍ରହଣ ବି କରିଛନ୍ତି ଭଲ ବାତାବରଣରେ ମିଟିଂ ହେଇଛି ଉଭୟ ରାଜି ହୋଇଛନ୍ତି ଆଗାମୀ ଦିନରେ ଥାର୍ଡ ପାର୍ଟି ମନିଟର୍ସମାନଙ୍କ ଦ୍ୱାରା ଲୋକପାଳ ସୋସିଆଲ ଅଡିଟିଂ କରୁଥିବା ଭାରତ ସରକାର ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ବ୍ୟବସ୍ଥା ଦେଇଛନ୍ତି ସୋସିଆଲ ଅଡିଟର୍ ନିଯୁକ୍ତି କରିବା ପାଇଁ NREGS ହେଉ ପ୍ରଧାନମନ୍ତ୍ରୀ ଆବାସ ହେଉ ଏ କାମଗୁଡ଼ିକ ସମୀକ୍ଷା କରିବା ପାଇଁ ସେ ଅଡିଟର୍ମାନଙ୍କ ଦ୍ୱାରା ଲୋକପାଳଙ୍କର ବ୍ୟବସ୍ଥା ଏଠି ମୋତେ ଆଜି ଅବଗତ କରାଗଲା 28 ଜିଲ୍ଲାରେ ହୋଇସାରିଛି ଏହା ପାଇଁ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗ ପଇସା ଦେଉଛି ଏସବୁ ଉପକ୍ରମକୁ ଉପଯୋଗ କଲେ ଗରିବ ଲୋକମାନେ ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ମନ୍ତ୍ରୀ ବି ଉଠାଇଲେ ଯେ ଭୂମିହୀନମାନଙ୍କୁ ଘର ଦେବା ପାଇଁ ଭାରତ ସରକାର ବିଶେଷ କରିକି ନରେନ୍ଦ୍ର ମୋଦି ମହାଶୟ ପ୍ରାଥମିକତା ଦେଉଛନ୍ତି ଓଡ଼ିଶାର ପ୍ରଗତି ସେ ଦିଗରେ ସନ୍ତୋଷଜନକ ନୁହେଁ ଠିକ୍ ଅଛି ଜଙ୍ଗଲ ଆଇନ ବି ଟିକିଏ ସେଥିରେ ବାଧକ ଅଛି କିନ୍ତୁ ଏଗୁଡ଼ିକ ସଠିକ୍ ଭାବେ କ୍ରିୟାନ୍ୱୟନ କରାଯିବା ଦରକାର ଇଏ ମୂଳ ବିଷୟ ସବୁ ଆଲୋଚନା ହେଲା ମୁଁ ଭାବୁଛି ଏହାଦ୍ୱାରା ଓଡ଼ିଶାର ଗରିବ ଲୋକମାନେ ତା'ର ସବୁଠୁ ଲାଭ ପାଇବେ ଓଡ଼ିଶାର ବଞ୍ଚିତ ଅଞ୍ଚଳ ପଛୁଆ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏହା ତ ଲାଭ ପାଇବ ଆଜି ବୈଠକ ମୁଁ ଭାବୁଛି ବଡ଼ ସୌହୃଦପୂର୍ଣ୍ଣ ବାତାବରଣରେ ଗୋଟିଏ ନିର୍ଣ୍ଣାୟକ ନିଷ୍କର୍ଷ ଆଡ଼କୁ ଯାଇଛି।